ସାମାନ୍ୟ ଦୋଳି ଆମ ପରିବାର ବର୍ଗକୁ କନ୍ଦେଇ ଦେଲା। ନମସ୍କାର, ଜୟ ଜଗନ୍ନାଥ। ଆଜି 2025ରେ ଘଟିଯାଇଥିବା ଗୋଟେ ଦୁଃଖ ଘଟଣା ଆପଣମାନଙ୍କ ସହିତ ସେୟାର କରିବି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଲକ୍ଷ୍ମୀ ପୂଜା ମେଳା ଲାଗିଥିଲା। ସେଇ ମେଳାରେ ଝିଅ ଯାଇଥିଲା ମିକି ମାଉସ୍ ଦୋଳି ଖେଳିବା ପାଇଁ। କିନ୍ତୁ ମିକି ମାଉସ୍ ଦୋଳିରେ ହଠାତ୍ କ'ଣ ହେଲା, ଝିଅ ପଡ଼ିଗଲା ଆଉ ହାତଟି ତାର ଭାଙ୍ଗିଗଲା। ଆମେ ସମସ୍ତେ ବହୁତ ଟେନସନ୍। ସଙ୍ଗେ ସଙ୍ଗେ ଯାଇ ଲୋକାଲ୍ ମେଡ଼ିକାଲରେ ଏକ୍ସରେ କରିଲାରୁ ଜଣାପଡ଼ିଲା ଝିଅର ହାତଟି ଭାଙ୍ଗି ଯାଇଛି ବୋଲି। ରାତି ପାହିଲେ କାଳୀ ପୂଜା। ଆମେ ସବୁ ଟେନସନ୍ କି ଡକ୍ଟରମାନେ ଆଭେଲେବଲ୍ ଥିବେ କି ନାହିଁ। ଯାହା ହଉ, ଭଗବାନଙ୍କ ଦୟାରୁ କଟକର ଜଣେ ଫେମସ୍ ଡକ୍ଟରଙ୍କ ସହିତ ଆମର କଣ୍ଟାକ୍ଟ ହେଲା ଆଉ ତାଙ୍କ ସହିତ କଣ୍ଟାକ୍ଟ କରିକି ଆମେ ସକାଳୁ ସକାଳୁ ବାହାରି ଗଲୁ କଟକକୁ। ଡକ୍ଟର ସଜେଷ୍ଟ କଲେ ସର୍ଜରୀ ପାଇଁ, ତାର ୱେୟାର ଲାଗିବ କହିଲେ। ତାପରେ ଆମେ ଆଡ଼ମିସନ୍ କରିଦେଲୁ ମେଡ଼ିକାଲରେ ତାର। ଯାହା ହଉ, ଭଗବାନଙ୍କ ଦୟାରୁ ସବୁ ଭଲରେ ଭଲରେ ହେଇଗଲା। 9 ବର୍ଷ ବାହାଘର ବିତିଗଲାଣି, ହେଲେ ମୁଁ ମୋ ଶ୍ୱଶୁରଙ୍କୁ କେବେ କାନ୍ଦିବାର ଦେଖିନଥିଲି। କିନ୍ତୁ ପ୍ରଥମ ଥର ଦେଖିଲି ମୋ ଶ୍ୱଶୁର କାନ୍ଦିବାର। ଝିଅ ମୋର ବହୁତ କଷ୍ଟ ପାଇଲା। ପ୍ରାୟ ଗୋଟେ ମାସ ହେବ ସେ ସ୍କୁଲ ଯାଇପାରିଲାନି। ଘରେ ଟ୍ୟୁସନରେ ଯାହା ପାଠ ପଢ଼ିଲା। ତାପରେ ଗୋଟେ ମାସ ପରେ ଆମେ ଡକ୍ଟରଙ୍କ ପାଖକୁ ଯାଇକି ସେ ୱେୟାରଟା ଖୋଲିଲୁ। ତାପରେ ଦେଖା କଲା କି ଏକ୍ସରେ କରିଲା ପରେ ସବୁ ଠିକ୍ଠାକ୍ ଅଛି। ଆପଣମାନଙ୍କୁ ବି ଅନୁରୋଧ କରୁଛି କି ଆପଣମାନେ ନିଜ ଛୁଆଙ୍କୁ ଯଦି ମେଳା କିମ୍ବା ଯାତ୍ରା ନେଇକି ଯାଉଛନ୍ତି, ସାବଧାନର ସହିତ ଦୋଳିରେ ଛାଡ଼ନ୍ତୁ। ମିକି ମାଉସ୍ ଦୋଳିଟି ଦେଖିବାକୁ ସୁରକ୍ଷିତ, କିନ୍ତୁ ସେଥିରେ ବି କିଛି ବିପଦ ଅଛି ବୋଲି ମୁଁ ନିଜେ ଅନୁଭବ କଲି। 2025 ବର୍ଷ ସାରା କିଛି ନା କିଛି ସୁଖ ଦୁଃଖ ତ ଲାଗି ରହିଲା, କିନ୍ତୁ ଏତେ ବଡ଼ ବିପଦ ଆସିଯିବ ବୋଲି ମୁଁ କେବେ ଆଶା କରିନଥିଲି। ଯାହା ହଉ, ଭଗବାନଙ୍କ ଦୟାରୁ ସବୁକିଛି ଠିକ୍ ହେଇଗଲା। ଆଶା କରୁଛି ଆଗାମୀ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହୋଇ ରହେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।